ନମସ୍କାର, ବୀରେନ୍ଦ୍ର କୁମାର। ଆସନ୍ତୁ, ଆଜି ଗୋଟେ ଭଲ ଇନଫର୍ମେସନ ଜାଣିବା। ଯଦି ଆପଣଙ୍କ ଘରେ କୌଣସି ପେସେଣ୍ଟ, ଯେକୌଣସି ପେସେଣ୍ଟ ହଉ, ବେଡ୍ ରିଡିନ୍ ପେସେଣ୍ଟ, ମାନେ ବେଡ୍ରେ ଶୋଇଥିବା ପେସେଣ୍ଟ, ବୁଢ଼ା ବୁଢ଼ୀ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ଯେହେତୁ ବୟସ୍କ ହେଲାଣି ଆଉ ଉଠି ପାରୁନାହାନ୍ତି, ସେ ପେସେଣ୍ଟ ହଉ, କିମ୍ବା ପାରାଲିସିସ୍ ପେସେଣ୍ଟ ହଉ, କିମ୍ବା ଗୋଡ଼ ହାତ ଭାଙ୍ଗିଥିବା ପେସେଣ୍ଟ, ଯେକୌଣସି ପେସେଣ୍ଟ, ଆପଣ ଘରେ ଗୋଟେ ଖଟରେ ଶୋଇଲା ପରେ ତାଙ୍କର ବେଡସର ହଉଛି କି? ଯଦି ବେଡସର ହଉଛି, ବେଡସର ମାନେ ଆପଣ ଯୋଉ ପଟେ ଶୋଇଥିବେ, ଗୋଟେ ଲୋକକୁ ଦି ପଟ ବୁଲେଇ ବୁଲେଇ ଶୋଇବେ। ଗୋଟେ ପଟ ମାଡ଼ି ହେଇକି ଶୋଇଲେ ଆମ ସ୍କିନ୍ ଡ୍ୟାମେଜ ହେଇଯାଏ ଆଉ ସେଠି ଘା ହେଇଯାଏ, ଚମଡ଼ା ଛାଡ଼ିଯାଏ। ଯଦି ଇନିସିଆଲ ଷ୍ଟେଜରେ ଆପଣଙ୍କର ଚମଡ଼ା ଛାଡ଼ି ଯାଉଛି କି ବେଡସର ଷ୍ଟାର୍ଟ ହେଇଯାଉଛି, ଆପଣ ପ୍ରତିଦିନ ତାକୁ ଭଲ ଭାବରେ ଗୋଟେ ବେଟାଡିନ୍ ଲୋସନ ନେବେ। ଯୋଉଟା ବେଟାଡିନ୍ ଲୋସନ, ଏଟା ଆପଣଙ୍କର 109 ଟଙ୍କା ପଡୁଛି। ବେଟାଡିନ୍ ଲୋସନ, ଯୋଉଟାରେ ପୋଭିଡିନ୍ ଆୟୋଡିନ୍ 10% ଅଛି। ବେଟାଡିନ୍ ଲୋସନରେ, ତୁଳାରେ ବେଟାଡିନ୍ ଲୋସନରେ ପ୍ରତିଦିନ ତାକୁ ପୋଛିବେ, ଯୋଉଠି ଜଷ୍ଟ ଟିକେ ଘା ଷ୍ଟାର୍ଟ ହେଇଯାଇଛି। ଆଉ ତାପରେ ଗୋଟେ ଫୁସିଜେନ୍ ପାଉଡର ଅଛି, ଯୋଉଟା ଜେନୋ କମ୍ପାନୀର, ଯୋଉଟା 146 ଟଙ୍କା ଦାମ, ଯାହାର କମ୍ପୋଜିସନ ହେଉଛି ଫୁସିଟିକ୍ ଏସିଡ୍। ଫୁସିଟିକ୍ ଏସିଡ୍ ପାଉଡର ଫର୍ମରେ ଆସୁଛି। ଆପଣଙ୍କର ଅଏଣ୍ଟମେଣ୍ଟ ଆସୁଛି, ଫୁସିଜେନ୍, ସୋଫିନକ୍ସ, ଫୁସି, ବହୁତ ପ୍ରକାର ଆସୁଛି, ଏଚ୍ ଏଚ୍ ଫୁଡି, ବହୁତ ଅଏଣ୍ଟମେଣ୍ଟ ଆସୁଛି। ଅଏଣ୍ଟମେଣ୍ଟର ଏଟା ପାଉଡର ଫର୍ମ ଆସୁଛି, ଯୋଉଟା କି ବେଡସରର ଘାଟାକୁ, ଇନଫେକ୍ସନ ଘାଟାକୁ ଭଲ କାମ କରିବ। ଆପଣ ସାଙ୍ଗେ ସାଙ୍ଗେ ଆପଣ ଡକ୍ଟର ମାନେ ସଜେଷ୍ଟ କରନ୍ତି କ୍ୟାଣ୍ଡିଡ୍ ପାଉଡର ପକେଇବେ। କ୍ୟାଣ୍ଡିଡ୍ ପାଉଡର ପକେଇଲେ ବି ହବ, କିନ୍ତୁ କ୍ୟାଣ୍ଡିଡ୍ ପାଉଡର କେତେବେଳେ ପକେଇବେ? ଯେତେବେଳେ ଆପଣଙ୍କର ଘା ହେଇନଥିବ। ଯେତେବେଳେ ଆପଣ ପେସେଣ୍ଟଟାକୁ ବୁଲେଇବେ, ସେତେବେଳେ ଆପଣ ଭଲକି ତାକୁ ସଫାସୁତର କରି ଓଦା ଗୋଡ଼ରେ ପୋଛିକିନା ତାପରେ ଆପଣ କ୍ୟାଣ୍ଡିଡ୍ ପାଉଡର ପକେଇ ପାରିବେ। କିନ୍ତୁ ଯେତେବେଳେ ଘା ଷ୍ଟାର୍ଟ ହେଇଯିବ, ସେଇ ସମୟରେ ଆପଣ ବେଟାଡିନ୍ ଲୋସନରେ ପ୍ରତିଦିନ ପୋଛିବେ। ନର୍ମାଲ ସାଲାଇନ୍ ଲଗେଇବେନି। ନର୍ମାଲ ସାଲାଇନ୍ ଲଗେଇଲେ ଅଧିକା ଘା ହବ। ବେଟାଡିନ୍ ଲୋସନରେ ପୋଛିବେ। ବେଟାଡିନ୍ ପୋଛିବେ, ଫୁସିଜେନ୍ ପାଉଡର ଦିନକୁ ଦୁଇଥର ପାଇବେ। ଆପଣଙ୍କ ଘରେ ଯେମିତିଆ ବେଡ୍ ରିଡନ୍ ପେସେଣ୍ଟ ହେଇଥାନ୍ତୁ, ତାଙ୍କର ଘା ହବାଟା ସାରା ଆଉ ବେଡସର ହବାଟା ସାରା। ଏବେ ଆପଣଙ୍କୁ ଆଉ ଗୋଟେ ସଜେଷ୍ଟ କରିବି। ବେଡ୍ରେ ଯଦି ଆପଣଙ୍କ ବେଡ୍ ରିଡନ୍ ପେସେଣ୍ଟ କିଏ ଅଛନ୍ତି, ଆମର ଗୋଟେ ଆସୁଛି, ମାନେ ବେଡ୍ ଉପରେ ପକେଇବା ପାଇଁ ଗୋଟେ ପମ୍ପିଂ ସିଷ୍ଟମର ଗୋଟେ ବେଡ୍, ମାନେ ଯୋଉ ଆମର ଚଦର ଟାଇପର, ସେଇଟା ଆପଣ ପକେଇଦେଲେ ସେଥିରେ ଏୟାର ଭେଣ୍ଟିଲେସନ ହବ। ଯେମିତି ଆପଣ ସେଇଟା ମେସିନରେ କରେଣ୍ଟ ସହିତ ଲାଗିଲେ ସେଟା ଫୁଟବଲ ଭଳିଆ ଗୋଲ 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 ସବୁ ଗୋଟେ ଜାଗାରେ କମିବ, ଗୋଟେ ଜାଗାରେ ବଢିବ, ଗୋଟେ ଜାଗାରେ କମିବ, ଗୋଟେ ଭେଣ୍ଟିଲେସନ ସେଇ ହିସାବରେ ଚାଲିବ। ମାନେ ମେସିନଟା ସବୁବେଳେ ଚାଲିବ। ସେଇଟାରେ ବେଡସର କମ୍ ହୁଏ, ଯେହେତୁ ବଡିଟାକୁ ସେ up and down, up and down କରେ, ତେଣୁ ସେଥିରେ ବେଡସର ହୁଏ। ଯଦି ଆପଣଙ୍କ ଘରେ କିଏ ବୁଢୀ ଲୋକ କିମ୍ବା ବୁଢା ଲୋକ କିମ୍ବା ବେଡ୍ ରିଡନ୍ ପେସେଣ୍ଟ ପଡିଛନ୍ତି, ତାଙ୍କ ପାଇଁ ସେଇଟା ପ୍ରିଫରେବୁଲ ହବ। ତାପରେ ଯଦି ଆପଣଙ୍କର ଘା ଷ୍ଟାର୍ଟ ହେଇଗଲାଣି, ଘାଟା ଦିନକୁ ଦିନ ବଢିଯିବ, ଆପଣଙ୍କର ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆପଣ ତାଙ୍କୁ ଔଷଧ ଖାଇବାକୁ ଦେବେ। ସାଙ୍ଗେ ସାଙ୍ଗେ ହେଲା ମାନେ ସାଙ୍ଗେ ସାଙ୍ଗେ ଔଷଧ ଖାଇବାକୁ, ଆଣ୍ଟିବାୟୋଟିକ୍ ଦେଲେ ଘାଟା ଶୁଖିଯିବ। କିନ୍ତୁ ଆପଣ ଲୋକାଲରେ, ମାନେ ତା ଯୋଉ ସର୍ଫେସରେ ଆପଣ ପାଉଡରରେ ପୋଛିବେ, ପ୍ଲସ୍ ଏ ଯୋଉ ଲୋସନରେ ପୋଛିବେ, ବେଟାଡିନ୍ ଲୋସନ ହିଁ ପୋଛିବେ ଆପଣ। ଆମର ଗୋଟେ ଡ୍ରେଜ୍ ଲୋସନ ଆସୁଛି। ଡ୍ରେଜ୍ ଲୋସନ ଆପଣ ଦେଖିବେ, ଏଟା ଶସ୍ତା, 50 ଟଙ୍କା, କିନ୍ତୁ ଏଟା ପୋଭିଡିନ୍ ଆୟୋଡିନ୍ 5% ଥାଏ, ଯେଟା ଏଟା ଭଲ କାମ କରେନି। ଆଉ ସବୁଠୁ ବେଷ୍ଟ ବେଟାଡିନ୍ ଲୋସନ। ବେଟାଡିନ୍ ଲୋସନରେ ପୋଛିବେ ଆଉ ଫୁସିଜେନ୍ ପାଉଡର ହିଁ ପକେଇବେ। ଆପଣଙ୍କୁ ଭଲ ଭଲ ରେଜଲ୍ଟ ଦବ। ଆପଣ ଥରେ ପକେଇବେ, ମତେ ଜଣେଇବେ କମେଣ୍ଟ ମାଧ୍ୟମରେ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ରହିଲି, ନମସ୍କାର।